Hi friends, welcome to Odisha Kitchen। Friends, ଆଜିର ରେସିପିଟି ହେଉଛି ବାଦାମ କ୍ଷୀରି। ପ୍ରାୟତଃ ଆପଣ ସମସ୍ତେ ଚାଉଳ କ୍ଷୀରି ଖାଇଥିବେ। ତେବେ ଫ୍ରେଣ୍ଡସ୍, ଆଜିର କ୍ଷୀରିଟି ବାଦାମରେ ପ୍ରସ୍ତୁତ ହୋଇଛି, ଯାହା ବିଷୟରେ ମୁଁ ଆପଣଙ୍କୁ କହିବି। ତେବେ ଆଉ ଲେଟ୍ ନକରି ଏଥିରେ କ'ଣ ସବୁ ସାମଗ୍ରୀ ବ୍ୟବହାର ହେଉଛି, ସେଗୁଡ଼ିକ ନୋଟ୍ କରନ୍ତୁ। ପେସ୍ତା ବାଦାମ 30ଟି, କ୍ଷୀର 1 ଲିଟର, ଚିନି ଆବଶ୍ୟକ ଅନୁସାରେ, ଗୁଜୁରାତି ଚାରିଟି, ଘିଅ 1 ଚାମଚ, କାଜୁ 25 ଗ୍ରାମ, କିସମିସ୍ 25 ଗ୍ରାମ। ତେବେ ଆସନ୍ତୁ ଜାଣିବା ଏହାକୁ କିପରି ପ୍ରସ୍ତୁତ କରିବେ। କ୍ଷୀରି ପ୍ରସ୍ତୁତ କରିବା ପୂର୍ବରୁ ପେସ୍ତା ବାଦାମକୁ ପାଣିରେ ବତୁରେଇ ରଖିଦିଅନ୍ତୁ। ପରେ ଏହାକୁ ଛାଣି ଚୋପା ଛଡ଼େଇ ଗ୍ରାଇଣ୍ଡିଂ କରିଦିଅନ୍ତୁ। ସେଥିରେ ଚିନି, ଗୁଜୁରାତି ଗୁଣ୍ଡ, କେଶରକୁ ମିଶାଇ ନେବେ। ଏଥର ଗ୍ୟାସ୍ ଅନ୍ କରି କ୍ଷୀର ଗରମ କରନ୍ତୁ। କ୍ଷୀରକୁ 10ରୁ 15 ମିନିଟ୍ ଫୁଟେଇବେ। ଏଥର ଆଉ ଏକ ପାତ୍ର ଗ୍ୟାସ୍ରେ ବସେଇ ଘିଅ 1 ଚାମଚ ଦେଇ କାଜୁଗୁଡ଼ିକୁ ଛାଣି ଦିଅନ୍ତୁ ଏବଂ କିସମିସକୁ ଗୋଟେ ପାତ୍ରରେ ପାଣିରେ ବତୁରେଇ ରଖିଦିଅନ୍ତୁ। ବର୍ତ୍ତମାନ କ୍ଷୀର ଫୁଟୁଥିବା ପାତ୍ରରେ ଗ୍ରାଇଣ୍ଡିଂ ହୋଇଥିବା ପେସ୍ତା ବାଦାମ ମିଶାଇ ଦେବେ। 5ରୁ 6 ମିନିଟ୍ ଫୁଟିବା ପରେ ଗ୍ୟାସ୍ ଅଫ୍ କରି ଦିଅନ୍ତୁ। ଏଥିରେ ଭଜା କାଜୁ ଏବଂ କିସମିସ୍ ପକାଇ ଦିଅନ୍ତୁ। ଏଥର ତାକୁ ଏକ ପାତ୍ରରେ କାଢ଼ି ଥଣ୍ଡା କରି ପରେ ଫ୍ରିଜରେ ରଖି ପରସିବା ସହ ସପରିବାର ସହ ଖାଇବାର ମଜା ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ରେସିପିଟି ଆପଣମାନେ ଜାଣିଲେ ତ? ଆଶା କରୁଛି ନିଶ୍ଚୟ ଆପଣ ଘରେ ଟ୍ରାଏ କରିବେ ଏହି ବାଦାମ କ୍ଷୀରିକୁ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ଆମ ଓଡ଼ିଶା କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। Thank you.